ଯୋଉଟାକି ମ୍ୟାଚ୍ କରୁଛି ନେସ୍ କ୍ୟାଫେ ତାଙ୍କ ସହିତ ଆଉ ମୋର ବି ଓ ମାଇ ଗଡ୍ ମୋର ବି କୋଇନ୍ସିଡେଣ୍ଟଲି ମୋ କପ୍ ମୋ ଇଏ ସହିତ ମ୍ୟାଚ୍ କରୁଛି ଆଉ ଆମେ କଫିର ପାଗଳ ଦିଟା ବରଗଛ ମୂଳେ ବସିକି ଖଟି ମାରୁଛୁ ବ୍ଲାକ୍ କଫି ମୁଁ କହୁଛି ହଁ ଆମେ ବରଗଛ ମୂଳେ ବସିକି ଖଟି ମାରୁଛୁ ବବି ବାପା ଆମର ଭିଡ଼ିଓ କରୁଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି ଏବେ ମୋ ମାଇଣ୍ଡରେ କିଛି ଆସୁନି ଗପି ମୁଁ ଭାବିକି ଆପଣଙ୍କ ସହିତ କଥା ହେବି ଆଉ ବ୍ଲାକ୍ କଫି ପାଗଳ ଆମେ ଦିଟା ତ ଟିକେ ଟାଇମ୍ ହେଇଗଲା ମାନେ ସେ ମୋତେ ଇସାରା ଦେବେ ଯିବା ମୁଁ ସେଠୁ କହିବା ଯିବା ଯିବା ଯେହେତୁ ଲୋକଙ୍କର ଟାଇମ୍ ଟୁ ଟାଇମ୍ କ'ଣ କ'ଣ ଗୋଟେ ନିଶାର ଅଭ୍ୟାସ ଥାଏ ଆମର ଟାଇମ୍ ଟୁ ଟାଇମ୍ ବ୍ଲାକ୍ କଫି ନିଶା ଏଇ ପିଲାଟା ଟିକେ ଲାଜ କରୁଛି ଦ ଫେମସ୍ ସଂଗ୍ରାମ ରାଇ ଚୌଧୁରୀ ଯିଏକି ଏବେ ଜାଲ ପକେଇଲେଣି ବିଜନେସ୍ରେ ଆମର ଆସିବାକୁ କ'ଣ କହିବ କୋଉଠୁ ଆଉଛି କୋଉଠୁ ଆଉଛି ସବୁ ଏଟା ସ୍ପଣ୍ଟେନିୟସଲି ଆସେ ଏଟାକୁ ଭିତରୁ କାଢ଼ିବାକୁ ପଡିବ ଦେଖାଯାଉଛି କେମିତି ଦେଖାଯାଉଛି ତୁ ଖାଲି ଅନେଇଲୁ ସେ ଯୋଉ ଜ୍ୟାକେଟ ଟି ଉଠେଇ ଦେ ବଢିଆ ଲାଗିବ ନାଇଁ ଟିକେ ସାଇଡ କରିକି ଥ୍ୟାଙ୍କ ୟୁ ଏଇଟା ଖାଆନ୍ତୁ ହେଲମେଟ୍ ଖାଆନ୍ତୁ କ'ଣ ବତୀ ଲଗାନ୍ତୁ ବଢ଼ାନ୍ତୁ ଯାହା ବି